ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟର ଅଗ୍ରଗତି ନେଇ ଆଜି ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି ନିର୍ମାଣ କାର୍ଯ୍ୟ ପରିମଳ ଯାନବାହନ ଚଳାଚଳ ପାନୀୟ ଜଳ ଯୋଗାଣ ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ କାର୍ଯ୍ୟକ୍ରମ ସମ୍ପର୍କରେ ବ୍ୟାପକ ପ୍ରସାରଣ ତଥା ଭକ୍ତି ଏବଂ ସେବାୟତମାନଙ୍କର ସୁବିଧା ନିମନ୍ତେ ପଦାଧିକାରୀମାନେ ବିଶେଷ ଆଲୋଚନା କରିଛନ୍ତି ଆସନ୍ତା ବାର ତାରିଖ ସନ୍ଧ୍ୟା ସୁଦ୍ଧା ପରିକ୍ରମା ପ୍ରକଳ୍ପ ସଂପୃକ୍ତ ସମସ୍ତ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଶେଷ କରିବା ପାଇଁ ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ କୁମାର ଜେନା ନିର୍ଦ୍ଦେଶ ଦେଇଛନ୍ତି ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଅଧ୍ୟକ୍ଷତା କରି ଶ୍ରୀ ଜେନା କହିଛନ୍ତି ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିମନ୍ତେ ବାର ତାରିଖରୁ ଅଙ୍କୁରାରୋପଣ ଆରମ୍ଭ ହୋଇ ସତର ତାରିଖ ଦିନ ଯଜ୍ଞରେ ପୂର୍ଣ୍ଣାହୁତି ସହିତ ପ୍ରକଳ୍ପ ଲୋକାର୍ପିତ ହେବ ସେହି ଦୃଷ୍ଟିରୁ ଶ୍ରୀକ୍ଷେତ୍ରରେ ଭକ୍ତି ଓ ଶ୍ରଦ୍ଧାଳୁମାନଙ୍କ ଗହଳି ଆଶାଦିତ ଭାବରେ ବୃଦ୍ଧି ପାଇବ ତେଣୁ ଯାନବାହନ ଚଳାଚଳ ଏବଂ ନାଗରିକ ସୁବିଧାଗୁଡ଼ିକ ପାଇଁ ସମସ୍ତ ବ୍ୟବସ୍ଥା କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି ପ୍ରକଳ୍ପ ନିମନ୍ତେ ଆବଶ୍ୟକୀୟ ସମସ୍ତ ମରାମତି ତଥା ଭୂମି ସମତଳ କାର୍ଯ୍ୟ ଟ୍ରକ୍ ଆସୋସିଏସନର ସହାୟତାରେ ସମ୍ପନ୍ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ବାହାରୁ ଆସୁଥିବା ଭକ୍ତମାନଙ୍କ ପାଇଁ ସମଙ୍ଗଠାରେ ପାର୍କିଂ ବ୍ୟବସ୍ଥା କରାଯାଇଛି ସେଥିପାଇଁ ସହରର ବିଭିନ୍ନ ସ୍ଥାନରେ ରୁଟ୍ଚାଟ୍ ମରାଯିବା ସହିତ ଜିଓ ଲୋକେସନ୍କୁ ସାମାଜିକ ଗଣମାଧ୍ୟମରେ ପ୍ରସାର କରାଯିବ ଜଗନ୍ନାଥ ବଲ୍ଲଭଠାରେ ଯାନବାହାନଗୁଡ଼ିକ ଭକ୍ତମାନଙ୍କୁ ଛାଡ଼ି ସମଙ୍ଗଠାରେ ରହିବେ ସେଠାରେ ଶହେ କୋଡ଼ିଏଟି ଅସ୍ଥାୟୀ ଶୌଚାଳୟ ନିର୍ମାଣ କରାଯିବ ଅନ୍ୟପକ୍ଷରେ ସର୍ବସାଧାରଣଙ୍କ ଗାଡ଼ି ମାଳତୀପାଟପୁର ଷ୍ଟାଣ୍ଡରେ ରହିବ ସମଙ୍ଗଠାରୁ ମନ୍ଦିର ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପାନୀୟ ଜଳ ସିଞ୍ଚନ ଓ ବିଶ୍ରମ ବ୍ୟବସ୍ଥା ମଧ୍ୟ କରାଯିବ ଶ୍ରୀମନ୍ଦିର ପାଖରେ ହାତ ପାଦ ପ୍ରକ୍ଷାଳନ ପାଇଁ ଅସ୍ଥାୟୀ ପୁଷ୍ ମେସିନ୍ ରହିବ ଓଡ଼ିଶା ରାଜ୍ୟ ସେତୁ ନିଗମ ଦ୍ୱାରା ନିର୍ମିତ ସବୁ ପାର୍କିଂ ଆଠ ତାରିଖ ସୁଦ୍ଧା ପୁଲିସ୍କୁ ହସ୍ତାନ୍ତର କରାଯିବ ମନ୍ଦିର ନିକଟରେ ଥିବା କୋଡ଼ିଏଟି ମଠକୁ ଦୈନିକ ଦୁଇ ଜେଭିର ଡିଜି ସେଟ୍ ଯୋଗାଇ ଦିଆଯିବ ମନ୍ଦିର ପାଖରେ ସେବାୟତମାନଙ୍କ ପାଇଁ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା କରାଯିବ ଶ୍ରୀ ସେତୁରେ ଏକ ସ୍ୱାଗତ ତୋରଣ ନିର୍ମିତ ହେବ ପୁଲିସ୍ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଯାନବାହନ ନିୟନ୍ତ୍ରଣ କକ୍ଷ ଖୋଲାଯିବ ପରିକ୍ରମା ପ୍ରକଳ୍ପ ଆଗରେ ମଣ୍ଡପ ନିର୍ମାଣ ଜଗନ୍ନାଥ ବଲ୍ଲଭ ପାଖରେ ସ୍ୱତନ୍ତ୍ର ପ୍ରଦର୍ଶନୀ ଆୟୋଜନ ସାଙ୍ଗକୁ ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହେବ ରାଜ୍ୟର ବିଭିନ୍ନ ପଞ୍ଚାୟତରୁ ମହାପ୍ରଭୁଙ୍କ କାର୍ଯ୍ୟ ନିମନ୍ତେ ଚାଉଳ ସଂଗ୍ରହ କରାଯିବ ଓ ସେସବୁର ଭଣ୍ଡାରଣ ପାଇଁ ମନ୍ଦିର କର୍ତ୍ତୃପକ୍ଷ ବନ୍ଦୋବସ୍ତ କରିବେ ସାତଟି ସୁସଜିତ ରଥ ସହିତ ସଂକୀର୍ତ୍ତନ ମଣ୍ଡଳୀ ବଡ଼ଦାଣ୍ଡ ପରିକ୍ରମା କରିବେ পৰিক্ৰমা প্ৰকল্প লোকাৰপণ কাৰ্যক্ৰমগুড়িকৰ প্ৰসাৰণ চেটেলাইট মাধ্যমেৰে গণমাধ্যম প্ৰধি মানে মিডিয়া লাভেঞ্জ খোলা যাব সেইপৰি জৰুৰীকালীন চিকিৎসা সেৱা পৰ্যাপ্ত আলোক ব্যৱস্থা আৰু চিচিটি কামেৰা ব্যৱস্থা কৰা বৈঠকৰে নিষ্পতি নি বৈঠকৰে উন্নয়ন কমিশনৰ তথা অতিৰিক্ত মুখ্য শাসন সচিব শ্ৰীমতী অনু গৰ্গ পঞ্চায়তৰাজ আৰু পানীয় জল বিভাগ প্ৰমুখ্য শাসন সচিব শ্ৰী সুশীল কুমাৰ লোহানী ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀ ବିଶାଲ ଦେବ ପୂର୍ବ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀ ବୀରବିକ୍ରମ ଯାଦବ ଗ୍ରାମ୍ୟ ଉନ୍ନୟନ ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗ ଶାସନ ସଚିବ ଶ୍ରୀ ସଞ୍ଜୀବ କୁମାର ସିଂହ ମିଶନ ଶକ୍ତି ଓ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଶାସନ ସଚିବ ଶ୍ରୀମତୀ ସୁଜାତା କାର୍ତ୍ତିକେନ୍ ପର୍ଯ୍ୟଟନ ବିଭାଗ ନିର୍ଦ୍ଦେଶକ ସଚିନ ଆର୍ ଯାଦବ ବରିଷ୍ଣ ପୁଲିସ୍ ପ୍ରଶାସକ ଶ୍ରୀ ଅମିତାଭ ଠାକୁର ସୂଚନା ଓ ଲୋକସମ୍ପର୍କ ବିଭାଗ ନିର୍ଦ୍ଦେଶକ ଶ୍ରୀ ସରୋଜ କୁମାର ସାମଲ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଶ୍ରୀ ରଞ୍ଜନ କୁମାର ଦାସ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଆରକ୍ଷୀ ଅଧିକ୍ଷକ ଡକ୍ଟର କନ୍ୱର ବିଶାଲ ସିଂ ଏବଂ ବିଭିନ୍ନ ବିଭାଗର ବରିଷ୍ଣ ଅଧିକାରୀମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ ବୈଠକ ପୂର୍ବରୁ ମୁଖ୍ୟ ଶାସନ ସଚିବ ଶ୍ରୀ ଜେନା ପଦାଧିକାରୀମାନଙ୍କ ସହିତ ସମଙ୍ଗ ଓ ଜଗନ୍ନାଥ ବଲ୍ଲଭ ପାର୍କିଂସ୍ଥଳ श्रीदाण्ड श्री सेतु और परिक्रमा पथ जा क्षेत्र परिदर्शन क्रम विभिन्न तथ्य पचारे बुझी आज आपंती आज मानव मुख्यमंत्री निर्देश में उन्नयन कमिशनर एवं विभिन्न विभाग वरिष्ठ कर्मकर्ता सचिव आडिशनाल डी लमा आईजी जी कलेक्टर एसपी एवं विभिन्न विभागीय अधिकारी सहित ଆମେ ପ୍ରଥମେ କ୍ଷେତ୍ର ପରିଦର୍ଶନ କରିଥିଲୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସହ ସମ୍ପୃକ୍ତ ଥିବା ସମସ୍ତ କାର୍ଯ୍ୟ ବୁଲିକି ଦେଖିଥିଲୁ ଏବଂ ତାକୁ ଦେଖିଲା ପରେ ଏଇଠି ଗତ ଅଢ଼େଇ ଘଣ୍ଟା ଧରି ଆମେ ବିଭିନ୍ନ ବିଭାଗ ସହିତ ସବୁ ଇସ୍ୟୁସ୍ର ଆମେ ସମୀକ୍ଷା କରିଥିଲୁ ସମୀକ୍ଷାରେ ପ୍ରଥମରୁ ଆରମ୍ଭ କରିବା ଯଦି ଆମେ ସମଙ୍ଗ ପାର୍କିଂ ଠୁ କେମିତି ଗାଡ଼ି ଆସିବ ସେଠି

দান কলা পুনিছে আচিব আমাৰ পৰিক্ৰমা আচিব পৰক্ৰমাৰে তো ৰিচেপশন চেণ্টৰ দেকি সেই আচে মন্দিৰ দৰ্শন কৰিব পৰক্ৰমা বুলিকি পুনি সেই শ্ৰী ৰাস্তা দেইকি জগন্নাথ বল্লভ প্ৰকল্প দেকি সমঙ পাৰ্কিং কু সম পাৰ্কিং সেই একজিট কৰিব নিজ নিজৰ গন্তব্যস্থানক যিব পাৰ্কিংৰে লেভলিং এখন সেই গোটেই আমি गोटे रु ब्रह्मगिरी रास्ता सैड्रु एंटर हम बस बस और गाड़ी गुड़िकार्किंग करेंगे से प्रशासन बाहर से पंटुन ब्रिज हम दस तारीख सुधा सरीज आज आम आउ गए निष्पत्तिलु से पंटुन ब्रिज सहित गोटे सैंड बैग देखिए आउे गए पथ करूँ सो दैट दुईटा पथ श्री देनेसिक्षेतुर पर्यटन आसवे एवं से जगटा को आडिक्वेट लाइटिंग एडिक्वेट পুৰীৰু কামেৰাম্যান দিব্যৰঞ্জন বিষয়ুজিত মাপাত্ৰিপোৰ্ট